ହଠାତ୍ କାହିଁକି ସେ ପଚାରିଲା, କଷ୍ଟ ଲାଗୁ କୁହ, କେଉଁ କଥାରେ? କହିଲି ଡରି ମୁଁ। ପାଟିରେ ନ କହି ପ୍ରଶ୍ନ କର ଯେବେ ତୁମେ ଆଖିରେ। ତୁମକୁ ଦିନେ ନ ଦେଖିଲେ ଏ ଛାତିରେ ମୋର ଧକ୍ ଧକ୍ ପଡ଼ିଯାଏ। ମୋତେ ଏମିତି ଲାଗେ ଛାତିର ହାର୍ଟବିଟ୍ଟା ଅଟକିଯାଏ। ତୁମେ କଲେ ପର ଖାଇବି ଜହର। ମନେ ମୁଁ କରିଛି ପଣ, ତୁମରି ପ୍ରେମରେ ପ୍ରେମିକା ସାଜିବି, ନ କରିବ ହଇରାଣ। ଗୋଟିଏ ତାରାରେ ତୁ ଗୋଟିଏ ଜନ, ମୋ ହୃଦୟ ମଝିରେ କରିଛୁ ଚିହ୍ନ। ଥରେ ଖାଲି ମୋତେ ଦେଇଦେ ମନ, ଭଲ ପାଇବି ତତେ ସାରା ଜୀବନ। ଜୀବନର ମାନେ ତ ମହାନାଟକ, ଅଭିନୟ କରିବାନି କାହିଁକି? ପ୍ରେମ ଏକ କାହାଣୀ ଭାରି ପୁରୁଣା, ସାଥୀ ତୁମକୁ ଜଣା ନାହିଁ କି? ପାଣି ପରି ଅନ୍ଧ ଯେ ପ୍ରେମ ଅଟଇ, ସଭିଏ ପାରନ୍ତି ଜାଣି। ଲୁଚା ଛପା ପ୍ରେମ ଅତୁଟ ରହେନା, ଲୋକ ହଂସା କରେ ପୁଣି। ଆମେ ଜୀବନରେ କୌଣସି ଜିନିଷ ଦ୍ୱାରା ଆକର୍ଷିତ ନୁହେଁ, ତଥାପି ତୁମର ପ୍ରେମ ବର୍ତ୍ତମାନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ଭଲ ପାଇବା ଆଉ ତାକୁ ପାଇବା ମୋ ପାଇଁ ଏକ ନଦୀର ଦୁଇ ଧାର। ଏମିତି ଭଲ ପାଉଥିବି, ହୋଇଗଲେ ବି ଆଉ କାହାର। ଫୁଲ ହଜାରେ ବଗିଚାରେ, ତାରା ହଜାର ଆକାଶରେ। ଫୁଲ ହଜାର ବଗିଚାରେ, ତାରା ହଜାରେ ଆକାଶରେ। ତୁମକୁ ହିଁ ଭଲ ପାଉଛି, କେହି ଆସିବେନି ଆଉ ଜୀବନରେ। ଗୋଟିଏ ମଣିଷ ସବୁ ଦୁଃଖ କଷ୍ଟ ସହଜରେ ଭୁଲିଯାଏ, ଯେତେବେଳେ ତା ହାତରେ ତା ସାଥୀର ହାତ ଥାଏ। ମୋ ପାଦରେ କ'ଣ ଫୁଟୁ, ତୋ ପାଦରେ ଫୁଲ। ମୋ ପାଦରେ କ'ଣ ଫୁଟୁ, ତୋ ପାଦରେ ଫୁଲ। ଭୁଲିଯିବା ପାଇଁ ତତେ ପାଉନି ଭଲ। ଭଲ ପାଇବାର ଜାଗର ଜଳାଇ ହୃଦୟର ସ୍ଥାନ ଦେଇଛି। ମନ ପବନରେ ଗୋଲାପ ପରି ତମେ ମୋତେ ଭଲ ପାଉଛ। ତୁମରି ଉପରେ ଭରସା ରଖି ମୁଁ ଆଖିରେ ଲୁହ ସାକ୍ଷୀ କରି, ଦିନ ବିତାଉଛି ଦୁଃଖର ଅଶ୍ରୁରେ ତୁମ ପାଦ ଆଶ୍ରା କରି। ବୁଲି ବୁଲି ମୋତେ ଚାହିଁବନି ସାଥୀ, ପାଗଳ ମୁଁ ହୋଇଯିବି। ଭଲ ପାଅ ଯଦି କହିଦିଅ, ଜୀବନ ବି ଦେଇଦେବି। ରୂପର ସହରେ ରୂପସୀ ନାୟିକା, ରୂପର ସହରେ ରୂପସୀ ନାୟିକା ତୁମେ ମୋର ପ୍ରିୟତମା। ଆଖିରେ ଆଖିଏ ସପନ ଭରିକି ତମେ ଆସୁନା କାହିଁ ଜମା। ନୀରବରେ ଯେବେ ଏକାନ୍ତରେ ବସି ଭାବଇ ତୁମରି କଥା, କେଜାଣି କେମିତି ଶବ୍ଦ ସବୁ ମିଶି ହୁଅନ୍ତି ପ୍ରେମର କବିତା। ତତେ ଭଲ ପାଇ ଭୁଲ କଲିବି କି, ମୋ ସାଥେ ଖେଳିଲୁ କିଆଁ। ଅହରହ ହୋଇ କାନ୍ଦୁଛି ହୃଦୟ, ଜଳାଏ ତୋ ସ୍ମୃତି ନିଆଁ। ହୃଦୟ ଭାବିଲୁ କାଚ ଆଇନାଟେ, ଭାଙ୍ଗିଦେଲୁ ଏଇ ଚୂନା। ନିଃସ୍ୱାର୍ଥ ମନରେ ଦେଲି ହୃଦୟକୁ, ମୋ ସାଥେ କଲୁ ଛଳନା। କାହିଁକି ଲେଖିବି କବିତା ମୁଁ ଆଉ କାହା ପାଇଁ ଲେଖିବି ଜାଣେନା। ଯାହା ପାଇଁ ଲେଖୁଛି ହୃଦୟରୁ ନୀତି, ସିଏ ତ ମୋ ଲେଖା ପଢ଼େନା। ଲୁହରେ ଲେଖିଛି ମୋ ପ୍ରେମ କାହାଣୀ, ଅଧା ଲେଖା ଗପ ସରିପାରେନା। ମନର କୋହକୁ ଛାତିରେ ଲୁଚାଇ, ଉପରେ ହସ କରି ବାହାନା। ସକାଳ ଆରମ୍ଭ ସୂରୁଜ ଉଇଁଲେ, ରାତି ନଇଁଯାଏ ସଞ୍ଜରେ ଧାରେ। ତୁମ ବିନା ମୋ ରାତି ପାଏନା, ଭାବନା ଆରମ୍ଭ ତୁମରି ଠାରେ। ଆଖିରେ ଲୁହ ଦେଇ କି ଲାଭ ପାଇଲ, ମନକୁ ମୋର ଦେଲ ମାରି। ତୁମେ କି ବୁଝିବ ହୃଦୟର କୋହ, ମରୁଛି ମୁଁ କେତେ ଝୁରି। ଦେଖ ଦୂରେ ଜହ୍ନ ହସେ ଛନ ଛନ, କହିଯାଏ ମୋର କାନେ କାନେ। ପାଅ କାହିଁ ଭଲ ଗୋଲାପ ଫୁଲକୁ, ଦେବ କଣ୍ଟାରେ ଆଘାତ ଦିନେ। ଯିଏ ବୁଝିଲାନି ମୋ ଆଖିର ଲୁହକୁ, ସିଏ କି ବୁଝିବ ମନର କୋହ। ଭାବନାକୁ ଯିଏ ବୁଝିପାରେ ନାହିଁ,
ଅଭିମାନ କିବା ବୁଝିବ କୁହ।